ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରାୟ ସିରିଜ ଷ୍ଟାର୍ଟ କରିବା। ପ୍ରଥମ ଭାଇସରାୟ ବା ବଡ଼ଲାଟ ଯାହା କୁହନ୍ତି, ତାଙ୍କ ନାଁ ହେଉଛି ଲର୍ଡ କ୍ୟାନିଂ, ଯିଏକି 1858ରୁ ଆସିଥିଲେ 62 ପର୍ଯ୍ୟନ୍ତ ଥିଲେ। ତ ତାଙ୍କ ସମୟରେ କ'ଣ ଘଟଣା ଘଟିଥିଲା ସେ ବିଷୟରେ ଆମେ ଚର୍ଚ୍ଚା କରିବା ଜରୁରୀ। ପ୍ରଥମ କଥା ହେଉଛି, ଲର୍ଡ କ୍ୟାନିଂ ହେଉଛନ୍ତି ପ୍ରଥମ ଭାଇସରାୟ ଇଣ୍ଡିଆ। ଭାରତବର୍ଷର ପ୍ରଥମ ଭାଇସରାୟ ହେଉଛନ୍ତି କିଏ? ଲର୍ଡ କ୍ୟାନିଂ। ୟା ପୂର୍ବରୁ କ'ଣ ଥିଲା ନା, ଯୋଉ ଗଭର୍ଣ୍ଣର ଜେନେରାଲ ସିରିଜ ଚାଲିଥିଲା, ଠିକ ଅଛି। କିନ୍ତୁ ଏବେ ଆମେ କଥା ହେଉଛନ୍ତି ଭାଇସରାୟ, ଏବେଠୁ ଭାଇସରାୟ ଚାଲିବ 1858ରୁ। ମୁଁ ଆପଣଙ୍କୁ ବୁଝେଇଦେବି ଯେ ଆକ୍ଚୁଆଲି 1858ରେ କ'ଣ ହେଲା ନା, ସିପାହୀ ବିଦ୍ରୋହ ଜାଣିଥିବ 1857ରେ ହେଇଥିଲା। ତ ସିପାହୀ ବିଦ୍ରୋହ ପରେ ଭାରତରେ ବହୁତ ଅସନ୍ତୋଷ ଦେଖାଗଲା। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାହିଁଲା ଡାଇରେକ୍ଟଲି କମ୍ପାନୀ ରୁଲକୁ ବନ୍ଦ କରିକି, ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲକୁ ବନ୍ଦ କରିକି ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ ମାନେ ଭାଇସରାୟ ଫର୍ମରେ ପଠେଇକିରି ରୁଲିଂ ଷ୍ଟାର୍ଟ କରିବ, ଶାସନ ଆରମ୍ଭ କରିବ। ତେଣୁ ଏବେଠୁ ଭାଇସରାୟ ଆସିଗଲା। ସିଏ ଲର୍ଡ କ୍ୟାନିଂ କ'ଣ ଫାର୍ଷ୍ଟ ଭାଇସରାୟ ଭାରତ ବର୍ଷରେ, ଏକୁ ମନେ ରଖିବେ, ଫାର୍ଷ୍ଟ ଭାଇସରାୟ ପ୍ରଥମ ବଢ଼ିଲା। ଆଉ ଦ୍ୱିତୀୟ କଥା ହେଲା, ତାଙ୍କ ସମୟରେ କ'ଣ କ'ଣ ହେଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ପାସ୍ ହେଇଥିଲା। ମୁଁ ଟିକେ କହି ରଖିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବିଷୟରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯୋଉ ପାସ୍ ହେଇଥିଲା 1858ରେ, ସିପାହୀ ବିଦ୍ରୋହ ପରେ ପରେ ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାସ୍ ହେଇଥିଲା। କୋଉଠି? ବ୍ରିଟିଶ ପାର୍ଲିଆମେଣ୍ଟରେ। ତ ଏଠି ଯୋଉ ପାସ୍ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858, ଏହାର ମେନ୍ ପର୍ପୋଜ୍ କ'ଣ ଥିଲା? ଏହାର ମେନ୍ ପର୍ପୋଜ୍ ଥିଲା ଯେ ଭାରତୀୟମାନଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟେ ଦେବେ। କିନ୍ତୁ ଆଖିରେ ଗୁଡ୍ ଗଭର୍ଣ୍ଣାନ୍ସ, ଉତ୍ତମ ପ୍ରଶାସନ କିଛି ନଥିଲା। କିନ୍ତୁ ତାକୁ ଗୋଟେ ନାଁ ଦେଲେ ଏଇ ଯୋଉ ଆକ୍ଟକୁ, ଯେ ଗୁଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 କ'ଣ କୁହାଯାଏ? ଗୁଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବାସ୍ତବରେ ସେ କଥା ଅଛି ଏଥିରେ। ତ କ୍ୱେଶ୍ଚିନ୍ ଆସିପାରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 କାହା ସମୟରେ ପାସ୍ ହେଇଥିଲା? ଲର୍ଡ କ୍ୟାନିଂ। ତ ଏଇ ଦୁଇଟା କଥା ଆପଣଙ୍କୁ ମୁଁ ବୁଝେଇଦେବି। ଏବେ ଆସନ୍ତୁ ଏଇ ଦୁଇଟା କଥା ବୁଝିବେ। ଦେଖନ୍ତୁ, କ୍ରିମିନାଲ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଡିଓର ଯୋଉଟାକି 1859ରେ ହେଇଥିଲା, 1859ରେ 1859 ମସିହାରେ କାହା ସମୟରେ? ଲର୍ଡ କ୍ୟାନିଂ ସମୟରେ ପାସ୍ ହେଇଥିଲା। ଇଣ୍ଡିଆନ ପେନାଲ କୋଡ୍ ଆପଣ ଜାଣିଥିବେ, ଭାରତୀୟ ପିଙ୍ଗଳ କୋଡ୍ ଯୋଉ, ସିଏ 1860ରେ ପାସ୍ ହେଇଥିଲେ କାହା ସମୟରେ? ଲର୍ଡ କ୍ୟାନିଂ କଥା। ଆଉ ଗୋଟେ କଥା ହେଉଛି, କୁଇନ୍ ଭିକ୍ଟୋରିଆ ଭିକ୍ଟୋରିଆ ପ୍ରୋକ୍ଲେମେସନ ଆହ୍ଲାବାଦରେ ଲଞ୍ଚ ହେଇଥିଲା 1 ନଭେମ୍ବର 1858ରେ କ୍ୟାନିଙ୍କ ଟାଇମ୍ରେ। ଆକ୍ଚୁଆଲି ଏଇ ଯୋଉ ପ୍ରୋକ୍ଲେମେସନ ହେଇଥିଲା, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା ହେବାର କାରଣ ହେଉଛି ଯେ ଇଣ୍ଡିଆନ ମାନଙ୍କୁ ଜଣେଇ ଦିଆଗଲା ଆମେ ଫର୍ଦର ଆଉ ଆଟାକ୍ କରିବୁନି ବା ସାମ୍ରାଜ୍ୟ ବିସ୍ତାର କରି, ଏମିତି ସବୁ ମନଗଢ଼ା କାହାଣୀ କରିଥିଲେ, ଠିକ ଅଛି। ତ ଏଇଟା ମନେ ରଖିବା ବହୁତ ଜରୁରୀ, ଇଏ ପ୍ରାୟ ସମୟ କ୍ୱେଶ୍ଚିନ୍ ଆସିପାରେ, ତ ଏଇଟା ମନେ ରଖିବା ବହୁତ ଜରୁରୀ। ଆଉ ଗୋଟେ କଥା ହେଉଛି, ଇଣ୍ଡିଆନ ହାଇକୋର୍ଟ ଆକ୍ଟ 1861ରେ ପାସ୍ ହେଇଥିଲା। ୟା ପରେ ପରେ ଯୋଉ ସବୁ ହାଇକୋର୍ଟ ବମ୍ବେ କାଲକାଟା ମାଡ୍ରାସ ଆମେ ପଢିବା ଆଗରେ, ଏଇସବୁ ଆକ୍ଟରେ 1861 ଆକ୍ଟରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା, ଠିକ ଅଛି। ତ ଇଏ ଥିଲା ଆପଣଙ୍କର ଲର୍ଡ କ୍ୟାନିଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ବା ପ୍ରଧାନ ପ୍ରଧାନ କଥା। ଭାବୁଛି ଆପଣମାନେ ବୁଝିପାରିଥିବେ, କିଛି ବି ଡାଉଟ୍ ଥିଲେ ଆପଣ ମୋତେ ସମ୍ପର୍କ କରିପାରିବେ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ ୟୁ ଭେରି ମଚ୍।